ହାଏ ସାଙ୍ଗମାନେ, ପ୍ଲାନିଂ ହେଲା ମାନେ ବୁଲିବାକୁ ଯିବାରେ କେହି ରୋକିପାରିବେନି। କେବଳ ଯେଉଁଠିକୁ ଯାଉଛୁ ତାକୁ ଛାଡିଦେଲେ। ଏ ଦେଖନ୍ତୁ, ଇଏ ହଉଛି ଆମର ଛୋଟିଆ ଫ୍ୟାମିଲି। ଆମେ କି ବୁଲିବାକୁ ବାହାରିଲୁ, ରାସ୍ତା ସାରା ବର୍ଷା ହେଲା। ଖାଲି ନିଦକୁ ଆଉ ଶୀତକୁ ସମ୍ଭାଳି ହେଲା ନାହିଁ। ସେଥିପାଇଁ ରାସ୍ତାରେ ଟିକେ ଅଟକିଲୁ ଚା ମାରିବା ପାଇଁ। ଅଧା ନିଦରୁ ଉଠି ବର୍ଷାରେ ଚାଲିବାର ଆନନ୍ଦ କହିଲେ ନ ସରେ। ଗରମା ଗରମ ଚା ଟିକେ ମାରିଦେଲୁ ଆଉ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଗଲୁ। ଆପଣ ମାନେ ଜାଣିପାରୁଛନ୍ତି ଏଇଟା କୋଉ ଜାଗା? ଯଦି ଜାଣିପାରୁନାହାନ୍ତି, କିଛି ସମୟ ୱେଟ୍ କରନ୍ତୁ। କେବଳ ଗାଧେଇବା ପାଇଁ ଗୋଟେ ହୋଟେଲ ବୁକ୍ କଲୁ ଆଉ ସମସ୍ତେ ଶୀଘ୍ର ଶୀଘ୍ର କାମ ସାରି ରେଡି ହେଇଗଲୁ କେବଳ ଜଗାକୁ ଦେଖା କରିବା ପାଇଁ। ପ୍ଲିଜ ସମସ୍ତେ ଟିକେ ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ। ଆପଣ ମାନେ ତ ଜାଣିଥିବେ, ମନ୍ଦିର ଭିତରକୁ ଫୋନ ଆଲାଉ ନାହିଁ। ଭଲରେ ଜଗା ଦର୍ଶନ କରି, ଅବଢା ଖାଇ ଏବେ ଆମେ ଫଟୋ ସୁଟ ରେ ଲାଗିଗଲୁ। ଆଉ ତାପରେ ସମସ୍ତେ ମିଶି ବହୁତ ସାରା ସପିଂ କଲୁ। ବୋଉ ଆମର ବହୁତ ଖୁସି। ଦେଖୁନାହାନ୍ତି, ଗିନି ଧରି ବଡ ଦାଣ୍ଡରେ କେମିତି ବଜଉଛନ୍ତି। ଏଇ ସାଙ୍ଗମାନେ, ଆଉ ଗୋଟେ ଜିନିଷ ରହିଗଲା। ପୁରୀ ଆସିଛୁ ମାନେ ସି ବିଚ୍ ନ ଗଲେ କଣ ହବ? ସମୁଦ୍ର କୂଳକୁ ଆସିଲୁ ସିନା, ଗାଧେଇଲୁନି, କିନ୍ତୁ ବହୁତ ମଜାମସ୍ତି କଲୁ ଆଉ ଫଟୋ ଉଠେଇଲୁ। ଦେଖନ୍ତୁ, ଏ ମାମୁଁ ଭଣଜା କେମିତି ହଉଛନ୍ତି। ସମୁଦ୍ର କୂଳେ ଆଇସ୍କ୍ରିମ ଗୋଟେ ଗୋଟେ ଖାଇଦେଇ ବାହାରିଲୁ କଟକ ଯିବା ପାଇଁ, କାହିଁକି ନା ମୁଁ ସେଠି ରହିଯିବି ମୋ ପିଜି ଏକ୍ଜାମ ପାଇଁ। ସମସ୍ତେ ମତେ ଛାଡି ଘରକୁ ରିଟର୍ନ କରିଗଲେ। ସାଙ୍ଗମାନେ, ଭିଡିଓଟି ଏଇଠି ରଖୁଛି। ଜଗା ପାଇଁ ପ୍ଲିଜ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅ।